इंद्रमणि स्वाई ये दृश्य देखुଛନ୍ତି ତାଙ୍କ ଘର ଇନ୍ଦ୍ରମଣି ସ୍ୱାଇଁଙ୍କର ତାଙ୍କ ଘର ଅବସ୍ଥା ଦେଖନ୍ତୁ ସବୁ ଝାଡ଼କାର ହୋଇଯାଇଛି ଇଏ ଶୋଇଛନ୍ତି ଦେଖ ଇଏ ହେଲା ଇନ୍ଦ୍ରମଣି ସ୍ୱାଇଁ ତାଙ୍କର ଘରର ଦୃଶ୍ୟ ଦେଖନ୍ତୁ ମୋ ବଡ଼ ଭାଇମାନଙ୍କୁ ସମୟର ପ୍ରଗତି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଗଣ୍ଡକୀପୁର ଧନ୍ୟବାଦ ତମେ ମାନେ ସମୟର ପ୍ରଗତି ତମେ ଅଜଣା ଲୋକଙ୍କୁ ସାହାଯ୍ୟ କରୁଛ ଦେଖ ତାଙ୍କ ଘରର ଅବସ୍ଥା ତାର बड़ भाई आमर विपिन माझी हापी बाजी बैशान माझी तांको सहजरे सेवा कार्य जारी रखिछंती।